କଟକ ଜିଲ୍ଲା ମହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତ ଖୋର୍ଦ୍ଧାଙ୍କ ଇଚ୍ଛାପଟ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଦୀର୍ଘ ବର୍ଷ ଧରି ବାର୍ଷିକ ନାଟ୍ୟ ଉତ୍ସବ ଚଳିତ ବର୍ଷ ଦୁଇ ଦିନ ଧରି ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶେଷ ଦିନର କଳାକାରମାନଙ୍କୁ ନେଇ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ନାୟୁ ବିଭାଗ ଡାକ୍ତର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ ଏବଂ ସମ୍ମାନିତ ଅତିଥି ଭାବରେ ତାଙ୍କ ଧର୍ମପତ୍ନୀ ଡାକ୍ତର ସୋନାଲି ଚୌଧୁରୀ, ନାଟ୍ୟକାର ମାଧବ ଚନ୍ଦ୍ର ପଣ୍ଡା, ଗୌରାଙ୍ଗ ଚରଣ ଜେନା, ସମାଜସେବୀ ଲଳିତ ମୋହନ ମହାପାତ୍ର ଯୋଗଦେଇ କୃତି କଳାକାରମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ସଭାରେ ଅଜୟ ଚନ୍ଦ୍ର ସାହୁ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଜଳଧର ପରିଡ଼ା କାର୍ଯ୍ୟ ପରିଚାଳନା କରିଥିଲେ। କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମବାସୀ ସହଯୋଗ କରିଥିଲେ। ଏଠାରେ ଉପସ୍ଥିତ ଥିବା ପଞ୍ଚାୟତର ସମସ୍ତ ଅତିଥିମାନଙ୍କୁ, ଏହି ଇଚ୍ଛାବଟ ସାଂସ୍କୃତିକ ପରିଷଦର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ସଭ୍ୟ ଏବଂ ଯିଏ ମଞ୍ଚ ତଳେ ଅଛନ୍ତି, ମୋର ଗୁରୁଜନ ଏବଂ ମୋର ବଡ଼ ସାନ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ପ୍ରଣାମ, ମୋର ସ୍ନେହ, ମୋର ଭଲ ପାଇବା। ଅଜୟ ସାର୍ କହିଲେ ପ୍ରତିଶ୍ରୁତି ଦିଅନ୍ତୁ, ସବୁବେଳେ ରହିବି, ଏଇଟା ତ ପ୍ରତିଶ୍ରୁତି ନୁହେଁ, ଏଇଟା ତ ମୋର କର୍ତ୍ତବ୍ୟ। ମୁଁ ବିଶେଷ କ'ଣ କହିବି ମୋ ବିଷୟରେ, କି ମୋତେ ବି ଆଉ ବେଶୀ କିଛି କହିବାକୁ ଭଲ ଲାଗୁନି, ଏତେ ସମୟରେ ଆପଣମାନେ ଅପେକ୍ଷା କଲେଣି। ଯେହେତୁ ଏଇ ଗାଁରେ ଗୋଟିଏ ପୁଅ ଏବଂ ମୋର ଏଇଟା କର୍ତ୍ତବ୍ୟ, ମୁଁ ସବୁବେଳେ ଆପଣମାନଙ୍କ ସହିତ ରହିବି, କିମ୍ବା ଏଇ ଗ୍ରାମ ସହିତ ଏଇ ସାଂସ୍କୃତିକ ପରିଷଦ ସବୁବେଳ ପାଇଁ ମୁଁ ରହିବି। ବହୁତ ମାନେ କହିଲା ପରେ ମାନେ ସେମାନେ ଯେତେବେଳେ କହିବାକୁ ଗଲେ ବାରମ୍ବାର ଫୋନ୍ କରୁଥାନ୍ତି ଯେ ସାର୍ ଆପଣ ଆସିବେ ବୋଲି, ମୁଁ କହିଲି ଏଇଟା ମୋତେ କହିବା କିଛି ଦରକାର ନାହିଁ, ଆପଣ ଥରେ ଖାଲି ମୋତେ ଜଣାଇଦେଲେ ମୁଁ ଯାଇ ପହଞ୍ଚିଯିବି। ଆଜି ଏତେ ପ୍ରୋଗ୍ରାମ୍ ଥାଇକି ବି ତଥାପି ମୁଁ 8-9 ଗୋଟେ ଜି ଓଡ଼ିଶାରେ ସେ ରାଜବୀର ସ୍ମାଇନାଲ ମସ୍କୁଲ ଆଟ୍ରୋଫିସରେ ଗୋଟେ ବହୁତ ବଡ଼ ଗୋଟେ ପ୍ରୋଗ୍ରାମ ଥିଲା, ଷ୍ଟିଲ୍ ମୁଁ ସେଠି 8-9 ବି ପ୍ରୋଗ୍ରାମ ସାରି ଇମିଡ଼ିଏଟ୍ ମୁଁ ପୁରା ମାନେ ଜାଣିକି ଆସିଛି, ଏତେ ମୋର ମାନେ ଇଣ୍ଟରେଷ୍ଟ ଅଛି। ତ ସବୁବେଳ ପାଇଁ ମୁଁ ଚାହିଁବି ଆପଣମାନଙ୍କ ସହିତ ମୁଁ ରହିବି ଏବଂ ଆପଣମାନେ ବି ସବୁବେଳେ ସହଯୋଗ କରନ୍ତୁ, କେମିତି ଏ ଗ୍ରାମର ଉନ୍ନତି ହେବ, ବିଭିନ୍ନ ଦିଗରେ କେମିତି ଉନ୍ନତି ହେବ, ଏବଂ ସବୁ ଭାଇ ଭଉଣୀମାନଙ୍କୁ ମୋର ବି ଅନୁରୋଧ ରହିବ, ତମେମାନେ ବି ପାଠ ପଢ଼, ସକ୍ସେସ୍ ହୁଅ, ଯେଉଁ ବି ଲାଇନ୍ ବାଛୁଛ, ଯାହା ବି ତମେ ଯେଉଁ ଦିଗରେ ବି ଯିବାକୁ ଚାହୁଁଛ, ସେ ଦିଗରେ କେମିତି ନିଜକୁ ଆଗକୁ ନେବ, ସେ ଜିନିଷ ବି ସମସ୍ତେ ଏବେଠୁ ଭାବିବା ଦରକାର। ନିଜ ଯଦି ଲକ୍ଷ୍ୟଟାକୁ ତମେ ଧାର୍ଯ୍ୟ କଲ, ନିହାତି ଭାବରେ ତମେ କେବେ ନା କେବେ ଯାହା ବି ହେଲେ ଉପକୃତ ହେବ, ନିଶ୍ଚିତ ଭାବେ ଭଗବାନ ତମର ଫଳ ଦେବେ। ବ୍ୟୁରୋ ରିପୋର୍ଟ।